हाय डियर स्टूडेंट, वेलकम टू बागदेव स्टडीज। आज हम देखा एसए टू एग्जाम पाई किसी सिलेक्टिव क्वेश्चन जहाँ कि आमर अच्छे लॉन्ग टाइप एंड शॉर्ट टाइप क्वेश्चन। ओके, फर्स्ट क्वेश्चन अच्छी गंगाधर मेहर प्रकृति को किभली चरित चित्रण कर सीध हस्त कर बुझे कौन हम मानव। आंसर है जो ऑप्शन बी मानव है जो बुझेगा। तर पल्लव शब्दर अर्थ कौन कलिया पत्र पल्लव कहले तो महामानवर शंख शब्द कौन है कवि कही कौन है दखर ज्वाला कम पीड़न पर्वत किए चरण करुण मानकर प्रगतिरथ पाटमगध बेस किए आसला कलिंग आसला कुंभाटुआ नुहे किए आसला कलिंग उषा निर्देश किए नर्तन करूला सुर भी बुझेगा। समीर कौन कर समीर कौन कर समीर गीत गाला भ्रमर बीणा बजाऊ बुझेगा। कवि सबुज घास का सहित तुलना कर सर्वसह माटी कवित कवि क्यों पुस्तक आसी मटिपाणी पवन किए तार स्नेह को समस्त को समान भाव में बांटि मटी बुझेगा। विद्युत प्रभा देवी ग्रामर नाम कौन नाटरा शासित को शासक ठारु किए दूर रखी इलेजी भाषा। तो क्वेश्चन नंबर 12 किए बथाए ना बोली प्रबंध में कह जा आबू अच्छी ना कौन बथ सिना बथाए आबू बथाए ना श्रीरामकृष्ण सहित नरेन्द्र केते वर्षर संपर्क केते पांच छ विवेकानंद बाबूराम माँ को निमंत्रण रक्षा करी क्यों ठाकुर जाते कौटा आंटपुर बेलवण मझे क्यों पुरातन मंदिर शिव मंदिर बुझेगा। किए धीर गला हरिकुडा किले किए नटभर बाबू नटर बाबू बड़ पुआटा कौन पड़ पड़ हिपी हो गला बीए को साधारण आम कौन कौन बैचलर ऑफ आर्ट्स बुझेगा। चकाडोला हे तुम्हारी इच्छा पूर्ण हो एक किए कही किए आग तु नेक्स्ट देखा छमाण आठ गुंट उपन्यास रचयिता किए फकीरमोहन सेनापति सब देखी दिव तरंग चैनल दौला फकीरमोहन सेनापति छमाण आठ गुंट सीरीयल गोटे दौला नरसिंह देव चंद्रभागा तिल क्या प्रणाम कर सूर्यदेव देव नटवर बाबू केत गाँ बस स्टैंड पाखे पहुँचिले दिन एगार आम देशर ज्ञान भंडारटा क्यों थी कोटि कोटि जनता आखि थाउ थाउ अंध सब इंग्रेजी अच्छी जिते सब देख फर्म गुड़ाक सब कौट अच्छी इंग्रेजी अच्छी से साधारण लोक कौन पढ़ी पार ना बेच उपरे किए लंब पंब हो पड़ा किए बासन धुआ टोका नटर बाबू हरिगुड़िया दुकान रे पशी कहा उपरे बसी पड़िले नड़ बड़ चेयर उपरे आ हरिगुड़िया जो दुकान टे कौटी थी कहल चाकुंडा गच तले श्री शरतचंद्र गुप्त सन्यासी नाम कौन थिला स्वामी सदानंद कहा उपरे राजा नरसिंहदेव अतुट विश्वास रही शिवई किए मुख्य शिल्पी किए थे विशु महाराणा बार वर्ष ला किए घर नीशु कौटे जाते
कोणार्क मंदिर तुलिबा पाई अरण्य फसल नाटक नाट्यकार नाम कौन मनोरंजन दास। तापर भक्त कवि मधुसूदन रायंकर साहित्य अंतस्वर कौन थिला कौन उदार धर्म भाव। नेक्स्ट अच्छे किए प्रथम मातृभाषा और मातृभूमि आधार करी उड़िया जातीयतार शुभ शंख बजाई कर्मजोगी गौरीशंकर राय कही जानले कौन सुंदर कथा आई जानले मथा सुंदर पेड़ी परी मुह करिया के प्रकार रूढ़ी तुलनात्मक तुलना करा पेड़ी परी सी मुह कर देह लगा यही रूढ़ीटर अर्थ कौन अति विश्वासी प्रशय दवा यही रूढ़ीटर अर्थ कौन मुह देवा हेबा हो जाए कौन हम मुह देवा टाइपिंग मिस्टेक अच्छी कौन हो मुह देवा आखि बुलेबा यार रूढ़ी पदटी कौन हम कौन हम मोटामोटी देखा। तापर मुंड को तेतुआ बिछा कामुड़ा यही रूढ़ीटी अर्थ कौन भीषण चिंतार पड़ो बे चिंता कल कौन कर मुंड को कौन बिछा कामुड़ चोखी छंदर चतुर्थ पादर अक्षर संख्या केते तेर पद्य को आवृत्ति कला बेल निर्दिष्ट अक्षर उपर विश्राम बा घास श्वासघात को कौन कह जाए जति बा जतिपात कह विभाषक आधार छंद केते पादर गोटे पद हुए दुई पादर गोटे पद बंगलाशी छंद प्रतिपादर अक्षर संख्या केते कोड़े गोटे गोटे निर्दिष्ट छंद रचित होता पद्य बा कविता कौन कहती छंद हम छंद नुहे कौन हम छंद नटवाणी छंदर प्रत्येक पादर अक्षर संख्या केते बार टेका हाथ रु खसिले अण बाहुड़ा यही लोक मानी अर्थ कौन थे भूल है सुधारी टेकाटा फिंग गला फेर आब कि ना ये थे भूल करते के छंद प्रत्येक पादर अक्षर संख्या षोह कौटे राम कहे प्रत्येक जो पादर अक्षर संख्या कत अच्छी षोह मंगलाशील छंदर प्रत्येक पादर अक्षर संख्या केते उत्कल कमला विलास दीर्घिका मराल मालिनी नीलांबू चिलिका यह के अलंकार अनुप्रास जो शब्द एकाधिक अर्थ प्रकाश करे ताऊ कौन कहती कौन कहती श्लिष्ट पद बुद्धिमणा हेबा यार रूढ़ीटी पद कौन हम अकल गुड़ मुई जदि बुद्धि बना जा कौन कह तर अकल गुड़ मुई जाए जहाद्वारा शब्द सरस सुंदर ओ श्रुति मध्य हुए कौन कह जाए शब्द अलंकार शारदास महाभारत के रचित दांडी वृत्त रचित आम ए देखा किसी सिलेक्टिव लॉन्ग टाइम क्वेश्चन ओके तेणु आम लॉन्ग टाइप सिलेक्टिव क्वेश्चन रे हम फास्ट देखा जो सिलेक्टिव अच्छी आमर कौन अच्छे तीनो पद्य विभाग तीनो कतोटी पद्य विषय वस्तु अच्छी एंड दुईटी अच्छी गद्य प्रकृतर तीनो अच्छी गद्य गद्य अच्छी तीनो किंतु गोटे अच्छे उड़िया साहित्य कथा कौन अच्छी उड़िया साहित्य कथा साहित्य कथा जहाँकि आमर ये कौन खाली सर्ट टाइप क्वेश्चन आसव जहाँकि लंग टाइप आसवर ना बुझी तेणु आम देखा आमर तेणु पद्य गद्य रू कत आसो दुईट आसो पद्य रू तीनो आसो किंतु पद्य रू तीनो तीन टी आमर कौन पड़ो सिलेक्ट जो लंग टाइप आसव लंग टाइप गुड़िकमर कौन कर दुईट विषय फास्ट पड़ो कौन पांच मार्क पड़ो कौन गद्य और भी थी गद्य क्वेश्चन
ବୁଝିଲା। ଆଉ ପାଞ୍ଚ ମାର୍କ ଥିବ ପଦ୍ୟ ଅରେ ବା କିମ୍ବାର ଥିବ ପଦ୍ୟର ପାଞ୍ଚ ମାର୍କ କୋଶ୍ଚିନ୍, ବୁଝିହେଉଛି। ତାହେଲେ ଆମେ ଯେଉଁ ଗଦ୍ୟରୁ ଗଦ୍ୟରେ ପଢ଼ିବ ପଦ୍ୟରୁ ପଦ୍ୟ, ତେଣୁ ଗଦ୍ୟରୁ ଆମେ ଗୋଟେ ବିଷୟରେ ଲଙ୍ଗ୍ ଟାଇପ୍ ଗୋଟେ ବିଷୟରେ ପଢ଼ିଲେ ହେଇଯିବ। ଦୁଇଟି ବିଷୟ ଯେହେତୁ ଅଛି ଆମେ କ'ଣ କରିବା ଗୋଟେ ବିଷୟ ପଢ଼ିବା, ବୁଝିହେଉଛି। ଏଣ୍ଡ ପଦ୍ୟ, ପଦ୍ୟରେ ଅଛି କେତେ ତିନୋଟି, ତିନୋଟି ଅରେ ନିହାତି ଗୋଟେ ବିଷୟରେ ଦୁଇଟି କେତେବେଳେ କୋଶ୍ଚିନ୍ ଆସିବ ନାହିଁ, ତେଣୁ ତିନୋଟିରୁ ଆମେ ଦୁଇଟି ପଢ଼ିଲେ ହେଇଯିବ। କେତୋଟି ପଦ୍ୟ ପଢ଼ିଲେ ଦୁଇଟି ବିଷୟ ପଢ଼ିଲେ ହେଇଯିବ, ବୁଝିଲା। ଇଏ ଗଲା। ତାପରେ ସରଳାର୍ଥ, ସରଳାର୍ଥ ସେହିପରି ଭାବରେ ସରଳାର୍ଥରେ ଆମର ରହିଛି ଗଦ୍ୟରେ ଗୋଟେ ପଢ଼ିବ, ଗଦ୍ୟରେ ପଦ୍ୟରେ ଗୋଟେ ପଡ଼ିବ। ଏଥର ସିଲାବସ୍ କ'ଣ ଦେଇଛି ଗଦ୍ୟରେ ଅରେ ପଦ୍ୟରେ ଗୋଟେ ପଡ଼ିବ, ତେଣୁ ଆମର ଗଦ୍ୟରେ ଅଛି ଦୁଇଟି ବିଷୟ, ପଦ୍ୟରେ ଅଛି ତିନୋଟି ବିଷୟ, ତେଣୁ ଆମେ ଦୁଇଟି ବିଷୟ ଯଦି ଗଦ୍ୟରୁ ଆମେ ପଢ଼ିଦେବା ଆମେ ସିଲେକ୍ଟିଭ୍ କୋଶ୍ଚିନ୍, ତାହେଲେ ଆମେ ଇଜିରେ ଏକ୍ଜାମ୍ରେ ଲେଖିପାରିବା, ପାଞ୍ଚରୁ ପାଞ୍ଚ ମାର୍କ ଆଣିପାରିବା। ଯାହାକି ଆମର ଅଛି କେତେ ଲଙ୍ଗ୍ ଟାଇମ୍ କୋଶ୍ଚିନ୍ ଟୋଟାଲ୍ 30 ମାର୍କ, ବୁଝିହେଉଛି। ସେଥିମଧ୍ୟରୁ ଇଏ ତ ଗଲା, କହିଲି ସରଳାର୍ଥ ରହିବ ଗଦ୍ୟ ରହିଲା ଲଙ୍ଗ୍ ଟାଇପ୍, ତାପରେ ସରଳାର୍ଥ ରହିବ ଆମର କେତେ ପାଞ୍ଚ ମାର୍କ, ସରଳାର୍ଥ କେତେ ରହିବ ପାଞ୍ଚ ମାର୍କ ରହିଲା। ତେଣୁ ଆପ୍ଲିକେସନ୍ ଗୋଟେ ରହିବ, କ'ଣ ରହିବ ଆପ୍ଲିକେସନ୍ ଆଉ ଲେଟର୍, ଆପ୍ଲିକେସନ୍ ଅରେ ରହିବ ଆପ୍ଲିକେସନ୍, ବୁଝିହେଉଛି। ଆପ୍ଲିକେସନ୍ ରହିବ ପାଞ୍ଚ ମାର୍କ ଆଣ୍ଡ ଲେଟର୍, ଲେଟର୍ ବି ରହିବ ପାଞ୍ଚ ମାର୍କ, ଆପ୍ଲିକେସନ୍ ଅରେ ରହିବ ଆପ୍ଲିକେସନ୍ ଆଣ୍ଡ ଲେଟର୍ ଅରେ ରହିବ ଲେଟର୍ ରହିବ, ବୁଝିହେଉଛି। ତାହେଲେ ଆଉ କ'ଣ ରହିଛି ଆମର, ଇଏ ତ ଗଲା ପାଞ୍ଚ ପାଞ୍ଚ ଦଶ ପାଞ୍ଚ ପନ୍ଦର, ପନ୍ଦର ଦଶ ପଚିଶ ମାର୍କ, ଆଉ ରହିବ ପାଞ୍ଚ ମାର୍କ ଅନୁଚ୍ଛେଦ, କ'ଣ ରହିବ ଅନୁଚ୍ଛେଦ, ଆମର ରହିବ ଅନୁଚ୍ଛେଦ ପାଞ୍ଚ ମାର୍କ, ବୁଝିହେଉଛି। ଆମର ଆପ୍ଲିକେସନ୍ କ'ଣ ରହିବ, ସ୍କୁଲରେ ଛୁଟି ମଞ୍ଜୁରୀ ପାଇଁ ଆପ୍ଲିକେସନ୍ ଲେଖିବା ପ୍ରଧାନ ଶିକ୍ଷକ ପାଖକୁ, ନଚେତ୍ ଯେକୌଣସି ତୁମ ଅଞ୍ଚଳରେ ନଳକୂପ ଖନନ ପାଇଁ ବିଡ଼ିଓ ନିକଟକୁ ଦରଖାସ୍ତ ଲେଖ, ବୁଝିହେଉଛି। ବା ପୋଖରୀ ଖନନ ପାଇଁ ବା ପାଣିର ପାନୀୟ ଜଳରେ ଅସୁବିଧା ପାଇଁ ଯେକୌଣସି ବିଷୟରେ, ବା ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଖୋଲିବା ପାଇଁ ତୁମ ଅଞ୍ଚଳରେ ସ୍ଥାନୀୟ ଅଧିକାରୀ ବା ସ୍ୱାସ୍ଥ୍ୟ ଅଧିକାରୀ ପାଖକୁ ଗୋଟିଏ ଦରଖାସ୍ତ ଲେଖ। ଆଉ ଯେଉଁ ଲେଟର୍ ଏଭଳି ଭାବରେ ପଡ଼ିପାରେ, ବଣଭୋଜିର କିଛି ତୁମ ସାଙ୍ଗ ବଣଭୋଜିର କିପରି ଏନ୍ଜୟ କଲ ସେ ବିଷୟରେ କିଛି ସାଙ୍ଗଙ୍କ ନିକଟକୁ ଗୋଟିଏ ପତ୍ର ଲେଖିବ, ବୁଝିହେଉଛି। ଏଥର ଯେମିତି ଆମର ଆମ କୋଚିଂରେ ଯାଇଥିଲେ, କ'ଣ ଯାଇଥିଲେ ପୁରୀ କୋଣାର୍କ ନନ୍ଦନକାନନ ଯେପରି ବୁଲିକି ଯାଇଥିଲେ ସେମିତି, ବୁଝିହେଉଛି। ଗୋଟେ ଟୁର୍ରେ ଯାଇଥିଲେ ଆମେ ସେପରି ଭାବରେ ଯେମିତି ବୁଲି ଯାଇଥିଲେ, ଯେ ସେପରି ବୁଲି ଯାଇଥିବାର ଗୋଟେ ସାଙ୍ଗ ନିକଟକୁ ପତ୍ର ଲେଖ। ବା ଦଶହରା ଛୁଟିର କିପରି ଏନ୍ଜୟ କଲ ବା କିପରି ପର୍ବ ପାଳନ କଲ ସାଙ୍ଗଙ୍କ ନିକଟକୁ ବା ସାନ ଭଉଣୀ ନିକଟକୁ କିଛି ପତ୍ର ଲେଖିବ, ଏପରି ଭାବରେ ଲେଟର୍ ପତ୍ର ଲିଖନ ଆସିପାରେ, ବୁଝିହେଉଛି। ଏଗୁଡ଼ାକ ଲେଖିପାରିବ, ବୁଝିଗଲା। ତାହେଲେ ସରଳାର୍ଥ ଦେଖିଲେ ଲେଟର୍, ଏବେ ଆମେ ଦେଖିବା ସିଲେକ୍ଟିଭ୍ କ'ଣ କ'ଣ କୋଶ୍ଚିନ୍, ବୁଝିହେଉଛି। ପଠିତ କବିତା ଅବଲମ୍ବନରେ ଆଶ୍ରମ ଧାତ୍ରୀ ତମସାର ଭାବନା ବେଗକୁ ବର୍ଣ୍ଣନା କର, ବୁଝିହେଉଛି। ଇଏ ହେଉଛି କେଉଁଠୁ ଆସିଛି, ମଙ୍ଗଳେ ଅଇଲା ଉଷା, ବୁଝିଗଲା। ଏଇ ପଦ୍ୟ ବିଭାଗରୁ ଆମେ ଫାଷ୍ଟ କୋଶ୍ଚିନ୍ ନେଇଛନ୍ତି ସିଲେକ୍ଟିଭ୍। ଇଏ ହେଉଛି ପଠିତ କବିତା ଅବଲମ୍ବନରେ ଆଶ୍ରମ ଧାତ୍ରୀ ତମସାର ଭାବ ବେଗକୁ ବର୍ଣ୍ଣନା କର, ବୁଝିଗଲା। ଆଉ ଦିସ୍ ନେକ୍ସଟ ଟାଇମ୍ କ'ଣ, ଇଏ ଗୋଟେ ହେଲା ସିଲେକ୍ଟିଭ୍ କୋଶ୍ଚିନ୍, ବୁଝିହେଉଛି ପଦ୍ୟ ବିଭାଗରୁ। ନେକ୍ସଟ ମଙ୍ଗଳେ ଅଇଲା ଉଷା କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରାକୃତିକ ଶୋଭା ବର୍ଣ୍ଣନା କର, ମଙ୍ଗଳେ ଅଇଲା ଉଷା ଯେଉଁ କବିତାରେ ଅବଲମ୍ବନରେ ବାଲ୍ମୀକି ଆଶ୍ରମରେ ପ୍ରାକୃତିକ ଶୋଭା କିପରି ଅଛି, ବାଲ୍ମୀକି ଯେଉଁ ଆଶ୍ରମ ଥିଲା ସେ ପ୍ରାକୃତିକ ଶୋଭା ବିଷୟରେ, ବୁଝିହେଉଛି, ତାକୁ ଆମେ ବର୍ଣ୍ଣନା କରିବା, ବୁଝିହେଉଛି। ସେଭଳି ବର୍ଣ୍ଣନା କରିବା ଲଙ୍ଗ୍ ଟାଇପ୍ ଯାହା ଅଛି, ଆମେ ଲେଖିବ ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଯେଉଁ ବିଷୟରେ ଆସିଅଛି ଯେକୌଣସି, ଇଏ ହେଉଛି ମଙ୍ଗଳା ଆଇଲା ଉଷା ବା ଯେକୌଣସି ପଦ୍ୟ ହଉ ଗଦ୍ୟ ହଉ ଆସି ଆମ ଲେଖକ ନାଁ ବା ପଦ୍ୟ କବିଙ୍କ ନାଁ ଲେଖିକି ଆମେ ଏପରି ଭାବରେ ଲେଖିଲେ ଆମ ମାର୍କ ଫୁଲ୍ ଫୁଲ୍ ଆସିବ। ନେକ୍ସଟ ଦେଇଛି ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର, ପ୍ରଭାତକାଳୀନ, ବୁଝିଗଲେ। ପ୍ରଭାତକାଳୀନ ଯାହା, ବୁଝିହେଉଛି, ଏଇ ଦୁଇଟା କୋଶ୍ଚିନ୍ ସେମ୍ ଅଛି, ପ୍ରଭାତକାଳୀନ ଯାହା ଏ ପଠିତ କବିତା ତା'ର, କିମ୍ବା ସେଇଥିପାଇଁ ମୁଁ ଲେଖିଦେଇଛି କିମ୍ବା, ଦୁଇଟା କ'ଣ ସେମ୍ କୋଶ୍ଚିନ୍, ମଙ୍ଗଳା ଆଇଲା ଉଷା କବିତାରେ ଅବଲମ୍ବନେ ବାଲ୍ମୀକି ଆଶ୍ରମ ପ୍ରାକୃତିକ ଶୋଭା ବର୍ଣ୍ଣନା କର, ପ୍ରାକୃତିକ ଶୋଭା ଯାହା ବର୍ଣ୍ଣନା କରିବ ବାଲ୍ମୀକି ଆଶ୍ରମ ସେଇଟା ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ଦୃଶ୍ୟ ସେ ସେମ୍ ଆସି ହେଇଯିବ। କ'ଣ ପାଇଁ ଯେ ମଙ୍ଗଳ ବାଲ୍ମୀକି ଆଶ୍ରମ ପ୍ରାକୃତିକ ଏଇଟା ଶୋଭା ଦେଇଛି, ଏଇଟା ବାଲ୍ମୀକିର ପ୍ରଭାତକାଳୀନ ପ୍ରାକୃତିକ ଶୋଭା, ବୁଝିଲା। ପ୍ରଭାତକାଳୀନ ବି ପ୍ରାକୃତିକ ଶୋଭାରେ ହିଁ ତା'ର ଅଂଶ,
ବା ସେ ବିଷୟରେ ଯିବ, ବୁଝିହେଉଛି? ଏ ଯେ ସେମ୍ କ୍ୱେଶ୍ଚିନ୍ ଯାହା ପଚାରିଲେ ଏ ଦୁଇଟା ସେମ୍, ବୁଝିହେଲା? ମଙ୍ଗଳାଇଲା ଉଷା କବିତାର କବିଙ୍କ ପ୍ରାକୃତି ଚିତ୍ରଣ ବିଶେଷତ୍ଵ, କବିଙ୍କ କ'ଣ ପ୍ରାକୃତି ଚିତ୍ରଣ ବିଶେଷତ୍ଵ ଦର୍ଶାଅ, ଏଇ କ୍ୱେଶ୍ଚିନ୍ ବି ଯାହା ଅଛି ଇଏ ବି ସେ ସେମ୍। ନେକ୍ସଟ୍, ପଠିତ କବିତାକୁ ଅବଲମ୍ବନ କରି ପ୍ରକୃତି କବିଙ୍କ ପ୍ରକୃତି ଚିତ୍ରଣ ବିଶେଷତ୍ଵ ପ୍ରତିପାଦନ କର, ବୁଝିହେଲା? ଇଏ ଥିଲା ଆମର ମଙ୍ଗଳାଇଲା ଉଷାର କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଏଣ୍ଡ ନେକ୍ସଟ୍ ଦେଖିବା ଆମେ କ'ଣ ଅଛି, ଇଏ ସର୍ବସହ ମାଟିର କିଛି କ୍ୱେଶ୍ଚିନ୍ ଅଛି, ବୁଝିହେଉଛି? ଫାଷ୍ଟ କ୍ୱେଶ୍ଚିନ୍ ଅଛି, ସନ୍ତାନ ବତ୍ସଳା ମାଟିମା ନିକଟରେ କବି ନିଜର କୃତଜ୍ଞତା ଜ୍ଞାପନ କିପରି କରିଛନ୍ତି, ପଠିତ କବିତା ଅନୁସରଣ ପ୍ରତିପାଦନ କର, ବୁଝିହେଲା? ଇଏ ଗୋଟେ କ୍ୱେଶ୍ଚିନ୍ ଗଲା, ଫାଷ୍ଟ କ୍ୱେଶ୍ଚିନ୍ ଇଏ ସିଲେକ୍ଟିଭ୍। ଏଣ୍ଡ ସର୍ବସମା ମାଟି କବିତାରେ ମାଟିମାର ମୁକ୍ତିରେ କିପରି ସନ୍ତାନର ମଙ୍ଗଳ ନିହିତ ସେ ବିଷୟରେ ବର୍ଣ୍ଣନା କର, ସେ ବିଷୟରେ ବି କିଛି ବର୍ଣ୍ଣନା କରିବ। ନେକ୍ସଟ ହେଉଛି, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବ ପରିଚୟ ପ୍ରଦାନ କର, ଆଉ ମାଟିକୁ ସର୍ବସମା ମା କହିବାର ଯଥାର୍ଥ ପ୍ରତିପାଦନ କର। ଇଏ ହେଉଛି ସର୍ବସମା ମାଟିର ସିଲେକ୍ଟିଭ୍ ଚାରୋଟି କ୍ୱେଶ୍ଚିନ୍, ବୁଝିହେଉଛି? ଏ ଭିତରୁ ନିଶ୍ଚୟ ଆମର ଏଥର ଏକ୍ଜାମ୍ରେ ଆସିବାର 100% ଆମର 99% ଚାନ୍ସ ଅଛି, ବୁଝିହେଲା? ଏ ଭିତରୁ ହିଁ ଆସିବାର। ଓକେ, ଆଉ ଗୋଟେ ଆମର ଥିଲା ଜାଗବନ୍ଧନ ହରା, ବୁଝିହେଉଛି? ମୁଁ ତୁମକୁ କହିଥିଲି କ'ଣ, ତିନୋଟି ପଦ୍ୟ ଥିଲା, ତିନୋଟିରୁ ଦୁଇଟି ଆମେ ସିଲେକ୍ଟିଭ୍ ପଢ଼ିଦେଲେ ଆମର ହେଇଯିବ। କ'ଣ ପାଇଁ, ୟା ଅର୍ରେ ଯଦି ଜାଗବନ୍ଧନ ହରା କ୍ୱେଶ୍ଚିନ୍ ଆସି ତାହେଲେ ଆମେ ଏଇ ଭିତରୁ କିଛି ଲେଖିଦେବା, ବୁଝିହେଉଛି? କିନ୍ତୁ ସେଥିପାଇଁ ଜାଗବନ୍ଧନ ହରାଟାକୁ ଆମେ ଛାଡ଼ି ଦେଇଛନ୍ତି, ବୁଝିହେଲା? ଏ ଦେଖିବା ଗଦ୍ୟ ବିଭାଗର କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଗଦ୍ୟ ବିଭାଗରେ ଆମର ଥିଲା କେତୋଟି, ଦୁଇଟି ଥିଲା। ଗଦ୍ୟ ବିଭାଗରେ କେତୋଟି ଥିଲା, ଦୁଇଟି ବିଷୟ ଥିଲା। କେତୋଟି ବିଷୟ, ଦୁଇଟି ବିଷୟ ଅଛି, ପ୍ରକୃତରେ ତିନୋଟି ଅଛି, ଯେଉଁଭଳିଆ ସାହିତ୍ୟ କଥା ଆମେ ଛାଡ଼ି ଦେଇଛନ୍ତି, ଏ ଦୁଇଟି ଅଛି। ଦୁଇଟିରୁ ଆମେ ଏଠାରୁ କେତୋଟି ନେବା, ଗୋଟିଏ ନେବା, କ'ଣ ଗୋଟିଏ ସିଲେକ୍ଟିଭ୍, ଏହାରେ ଥିବ ଗଦ୍ୟରେ ଗଦ୍ୟ ରହିବ, ତେଣୁ ଏଇ ଗୋଟିଏ ବିଷୟରୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପଢ଼ିଲେ ଆମେ ଲେଖିପାରିବା। କ'ଣ ପାଇଁ, ଏହାରେ ଥିବ ମାତୃଭାଷା ଲୋକଶିକ୍ଷା ଏଣ୍ଡ ନରେନ୍ଦ୍ର ବିବେକାନନ୍ଦ, ଏ ବିଷୟ ଥିଲା ଆମର ଦୁଇଟି, ତେଣୁ ଆମେ ନରେନ୍ଦ୍ର ବିବେକାନନ୍ଦକୁ ମୁଁ ଚୁଜ୍ କରିଛି, ଯାହାକି ବେଷ୍ଟ କ୍ୱେଶ୍ଚିନ୍ ଆଣିଛି ଆପଣଙ୍କ ପାଇଁ, ବୁଝିହେଲା? ଫାଷ୍ଟ ଅଛି, ବିବେକାନନ୍ଦକୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା କର, ବୁଝିହେଲା? ବିବେକାନନ୍ଦ ସମାଜ ସଂସ୍କାର କିପରି ପ୍ରେରଣା ଦେଇଛନ୍ତି, ସମାଜ ଆମ ଯେଉଁ ସଂସ୍କାର ପାଇଁ କିପରି ପ୍ରେରଣା ଆମକୁ କ'ଣ ଦେଇଛନ୍ତି, ତା ବିଷୟରେ ଆମକୁ ଆଲୋଚନା କରିବା ପାଇଁ ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଏଣ୍ଡ ନେକ୍ସଟ, ନରେନ୍ଦ୍ରକୁ ବିବେକାନନ୍ଦ ସଜେଇବାରେ ଶ୍ରୀରାମକୃଷ୍ଣର ଭୂମିକା କିପରି ଥିଲା, ନରେନ୍ଦ୍ର କ'ଣ ଅଛି ବିବେକାନନ୍ଦ ସଜେଇବାରେ ଯେଉଁ ରାମକୃଷ୍ଣଙ୍କର, ତାଙ୍କର ଗୁରୁ କିଏ ଥିଲେ, ଶ୍ରୀରାମକୃଷ୍ଣ ପରମହଂସ, ତାଙ୍କର ଗୁରୁ ଯିଏ ଥିଲେ ବିବେକାନନ୍ଦଙ୍କର, ସେ କିପରି ନରେନ୍ଦ୍ର ବିବେକାନନ୍ଦ ସଜେଇବାରେ କିପରି ତାଙ୍କର ଭୂମିକା କିପରି ଥିଲା ତାହା ବର୍ଣ୍ଣନା କରିବା, ବୁଝିହେଲା ଥିଲା? ନେକ୍ସଟ ଅଛି, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ପରିଣତି ସମ୍ପର୍କରେ ଆଲୋଚନା କର, ବିବେକାନନ୍ଦ ଯେଉଁ ଭାରତ ପରିଭ୍ରମଣ କରିଥିଲେ, ବୁଝିହେଉଛି? ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ଆମର ଭାରତ ପରିଭ୍ରମଣ କରିଥିଲେ, ସେ ଉଦ୍ଦେଶ୍ୟରେ ଓ ପରିଣତି ସମ୍ପର୍କରେ ଆଲୋଚନା କର, ଇଏ ହେଉଛି ଭେରି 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 ଇମ୍ପୋର୍ଟାଣ୍ଟ, କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଏ ହେଉଛି ବିବେକାନନ୍ଦ ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ପରିଣତି ବିଷୟରେ ଯେଉଁ ଆଲୋଚନା କର ବା ସମ୍ପର୍କରେ ଆଲୋଚନା କର, ଏ ବିଷୟଟି ଆମର ହେଉଛି ଏ କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବେ ଏଇ ତ କହୁଛି ଆମର ସିଲେକ୍ଟିଭ୍ କ୍ୱେଶ୍ଚିନ୍, ବୁଝିହେଲା? ଇଏ ଗଲା ଆମର ଗଦ୍ୟ ପଦ୍ୟର କିଛି ସିଲେକ୍ଟିଭ୍, ଏବେ ସରଳାର୍ଥର କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା, ବୁଝିହେଲା? ସରଳାର୍ଥ ମୁଁ କହିଦେଲି, ସରଳାର୍ଥ ଆମର ଗଦ୍ୟ ବିଭାଗର ଗୋଟେ ପଦ୍ୟ, ଗଦ୍ୟରେ ପଦ୍ୟର କିଛି କ୍ୱେଶ୍ଚିନ୍ ରହିବ ବା ପଦ୍ୟରେ ଗଦ୍ୟ, ବୁଝିହେଉଛି? ତେଣୁ ପଦ୍ୟ ବିଭାଗଟାକୁ ମୁଁ ଛାଡ଼ିଦେଇଛି, ଯାହାକି ତା'ର ତିନୋଟା ସବଜେକ୍ଟ ତିନୋଟି ବିଷୟବସ୍ତୁ ଥିଲା, ଏଠାରେ ଆମର କିନ୍ତୁ ଗଦ୍ୟ ବିଭାଗରେ କ'ଣ ଅଛି, ଦୁଇଟି, ତିନୋଟି ପ୍ରକୃତରେ ଅଛି କିନ୍ତୁ ତା'ର ଗୋଟେ ସହିତ କଥାରେ ପଡ଼ିବ ନାହିଁ କିଛି ଲଙ୍ଗ୍ ଟାଇମ୍, ତେଣୁ ଏ ଦୁଇଟି ବିଷୟରୁ ସେଥିପାଇଁ ଦୁଇଟି ବିଷୟକୁ ଆମେ ଚୁଜ୍ କରିଛନ୍ତି, ତିନୋଟି ହେଲେ ବହୁତ ଅଧିକ ପଢ଼ିବାକୁ ପଡ଼ିବ, ବୁଝିହେଲା ସିଲେକ୍ଟିଭ୍, ତେଣୁ ଦୁଇଟି ବିଷୟକୁ ଆମେ ଚୁଜ୍ କରିଛେ, ଯାହାକି ଗଦ୍ୟ ବିଭାଗ କିନ୍ତୁ ଅଛି ଆମର। ଫାଷ୍ଟ ଅଛି ମାତୃଭାଷା ଓ ଲୋକଶିକ୍ଷାର କିଛି ସରଳାର୍ଥ ଦେଇଛି, କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାର ଇରେଞ୍ଜି ଥିବାରୁ କୋଟି କୋଟି ଜନତା ଆକି ଥାଉ ଥାଉ ଅନ୍ଧ, ବୁଝିହେଲା? ଆମ ଯେଉଁ ଦେଶର ଜ୍ଞାନ ଭଣ୍ଡାର ଇରେଞ୍ଜି ଥିବାରୁ, ଜ୍ଞାନ ଭଣ୍ଡାର କ'ଣ ଟିକେ ହେଲେ ଯେହେଲେ ଇଂଲିଶ୍ରେ କଥା କହୁଛନ୍ତି, ବୁଝିହେଲା କି ନାହିଁ ଇଂଲିଶ୍ରେ, କିନ୍ତୁ ସେଥିପାଇଁ ଆମର ଯାହା ଫର୍ମ ରହିଲା ଯେକୌଣସି ଆପ୍ଲିକେସନ୍ ରହିଲା ଆମେ କ'ଣ ସବୁବେଳେ ଇଂଲିଶ୍ରେ ଲେଖୁଛନ୍ତି, ଯେଉଁଠି ଗୋଟେ ଯେଉଁ ବ୍ୟାଙ୍କକୁ ଲେଖିବା କେଉଁଠି ଲେଖା ହେଉଛି ସବୁ ଲେଖିବ ଲେଖା ହେଇଥିବ ସବୁ ଇଂଲିଶ୍ରେ ଲେଖା ହେଇଥିବ, ଉଇଥ ଡେରାଲ ଫର୍ମ ବା ଡିପୋଜିଟ୍ ଫର୍ମ ବା କିଛି ବ୍ୟାଙ୍କ ଗୋଟେ ନ୍ୟୁ ଆକାଉଣ୍ଟ ଖୋଲିବା ପାସ୍ବୁକ୍ ଖୋଲିବାରେ ସେଇଠି କ'ଣ ସବୁ ଇଂଲିଶ୍ରେ ଫର୍ମ, ଯାହାକି ଆମର ଦେଶର ଲୋକମାନେ ତାକୁ ଯିଏ ପାଠ ଭଲସେ ପଢ଼ି ନାହିଁ ବା ପାଠ ଅଶିକ୍ଷିତ ଲୋକମାନେ
तो से माने कौन कर जन्दी से फॉर्म को फिलअप कर पारु नहंती जाके पूरण कर पार नहंती तेणु से विषय आम किसी लिखा इलेजी थी कोटि कोटि जनता आखि था था अंध आई कौन बथ सिना बथाए आबू कह बथाए ना बुझेगा बथ सिना बथाए आबू कह बथाए ना ये दुईट कौ विषय आमर थी मातृभाषा और लोकशिक्षार एंड गद्य व्यवहार एंड अच्छी ये अच्छी ये तीनोटी अच्छी कौन नरेन्द्र विवेकानंद अच्छी भुकिला लोक दुख को निज आखिरे देखी हृदय विगलित है किए कार हृदय विगलित होता विवेकानंद क्या विवेकानंद कौन थी भुकिला लोक दुख को निज आखिरे देखी हृदय विगलित होता दुखिला लोक गरीब आ दरिद्र लोक मान से देखी सी भी अतिथ्य हाँपाई बस योग्य बोली मन करुले आ नेक्स्ट देजी दरिद्र नारायण सेवा ही सन्यासी यथार्थ व्रत दरिद्र नारायण सेवा ही यथार्थ सन्यासी यथार्थ व्रत आ गोटे अच्छी भारतीय दर्शन रे मनुष्यर सेवा ही ईश्वर सेवा भारतीय दर्शन आम जो भारत दर्शन शास्त्र अच्छी से आम कौन अच्छी मनुष्यर सेवा ही ईश्वर सेवा मनुष मान सेवा ही कौन अच्छी ईश्वर सेवा प्रकृत आ मनुष्य को आम मार दबा बा जेकोसी अपमान कर बुझेगा कितु देखला बेलू से कहुच मनीष सेवा ही ईश्वर सेवा से विषय किसी सरलार्थ ये थी आप सरलार्थर किसी सिलेक्टिव क्वेश्चन ओके एथर एस टू जमी कौन पूरा लंग टाइप गुड़ाक तीस रु तीस मार्क आने ट्राए कर आम जो कालठारू एस टू एग्जाम स्टार्ट होगा जाऊँ से समस्त को मो तरफ अल द बेस्ट एंड बागदेव स्टडीज तरफ अल दि बेस्ट ओके And till then, take care. Bye-bye.